Hello friends, welcome to my Odia Knowledge YouTube channel. ଆଜି ଆମେ ଡିସ୍କସ୍ କରିବା ସମସ୍ତ ଫ୍ରୁଟ୍ସ ମାନଙ୍କର ଇଂରାଜୀ ନାମ। ପୂର୍ବ ଭିଡ଼ିଓରେ ଆମେ ଡିସ୍କସ୍ କରିଥିଲେ ସମସ୍ତ ଭେଜିଟେବଲ୍ସ ମାନଙ୍କର ଇଂରାଜୀ ନାମ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ସ୍କିପ୍ ନକରି ଆରମ୍ଭରୁ ଭଲ ଭାବରେ ଡିସ୍କସ୍ କରିବା। ନଡ଼ିଆକୁ ଇଂରାଜୀରେ କ'ଣ କୁହାଯାଏ? ନଡ଼ିଆକୁ ଇଂରାଜୀରେ କୋକୋନଟ୍ ବୋଲି କୁହାଯାଏ। Coconut, coconut, coconut. ସେହିପରି ଚେରି କୋଳିକୁ ଚେରି ବୋଲି କୁହାଯାଏ। Cherry, cherry. କାକୁଡ଼ିକୁ ଇଂରାଜୀରେ କୁକୁମ୍ବର ବୋଲି କୁହାଯାଏ। Cucumber, cucumber, cucumber. ତରଭୁଜକୁ ଇଂରାଜୀରେ ୱାଟର ମିଲନ୍, ୱାଟର ମିଲନ୍, ୱାଟର ମିଲନ୍ ବୋଲି କୁହାଯାଏ। ପଣସକୁ ଇଂରାଜୀରେ ଜ୍ୟାକ୍ ଫ୍ରୁଟ୍ ବୋଲି କୁହାଯାଏ। Jack fruit, Jack fruit, Jack fruit. ଡାଳିମ୍ବକୁ ଇଂରାଜୀରେ କ'ଣ କୁହାଯାଏ? ଡାଳିମ୍ବକୁ ଇଂରାଜୀରେ ପୋମିଗ୍ରେନେଟ୍ ବୋଲି କୁହାଯାଏ। ପୋମିଗ୍ରେନେଟ୍, ପୋମିଗ୍ରେନେଟ୍। ଓଉକୁ ଇଂରାଜୀରେ ଏଲିଫ୍ୟାଣ୍ଟ ଆପେଲ ବୋଲି କୁହାଯାଏ। ଏଲିଫ୍ୟାଣ୍ଟ ଆପେଲ, ଏଲିଫ୍ୟାଣ୍ଟ ଆପେଲ। ସେହିପରି ଗୁଆକୁ ଇଂରାଜୀରେ ବିଟେଲ ନଟ୍ ବୋଲି କୁହାଯାଏ। Betel nut, betel nut, betel nut. ପଇଡ଼କୁ ଇଂରାଜୀରେ ଗ୍ରୀନ୍ କୋକୋନଟ୍ ବୋଲି କୁହାଯାଏ। Green coconut, green coconut, green coconut. ସେହିପରି ତେନ୍ତୁଳିକୁ ଇଂରାଜୀରେ ତାମାରିଣ୍ଡ ବୋଲି କୁହାଯାଏ। ତାମାରିଣ୍ଡ, ତାମାରିଣ୍ଡ, ତାମାରିଣ୍ଡ। ଡିମିରି ଫଳକୁ ଇଂରାଜୀରେ କ'ଣ କୁହାଯାଏ? ଡିମିରି ଫଳକୁ ଇଂରାଜୀରେ ଫିଗ୍ ବୋଲି କୁହାଯାଏ। ଫିଗ୍, ଫିଗ୍। ଡ୍ରାଗନ୍ ଫଳକୁ ଇଂରାଜୀରେ କ'ଣ କୁହାଯାଏ? ଡ୍ରାଗନ୍ ଫଳକୁ ଇଂରାଜୀରେ ଡ୍ରାଗନ୍ ଫ୍ରୁଟ୍ ବୋଲି କୁହାଯାଏ। Dragon fruit. କଦଳୀକୁ ଇଂରାଜୀରେ ବାନାନା ବୋଲି କୁହାଯାଏ। Banana, banana, banana. ବେଲକୁ ସେହିପରି ଇଂରାଜୀରେ ଷ୍ଟୋନ୍ ଆପେଲ୍ ବୋଲି କୁହାଯାଏ। Stone apple, stone apple, stone apple. ଗାଜରକୁ ଇଂରାଜୀରେ କ୍ୟାରଟ୍ ବୋଲି କୁହାଯାଏ। Carrot, carrot, carrot. ଖରଭୁଜକୁ ଇଂରାଜୀରେ ମସ୍କ ମେଲନ୍ ବୋଲି କୁହାଯାଏ। Musk melon, musk melon, musk melon. ସେହିପରି ଜାମୁକୋଳିକୁ ଇଂରାଜୀରେ ବ୍ଲୁବେରି ବୋଲି କୁହାଯାଏ। Blueberry, blueberry, blueberry. ତାଳକୁ ଇଂରାଜୀରେ ପାମ୍ ବୋଲି କୁହାଯାଏ। ପାମ୍, ପାମ୍, ପାମ୍। ଆମ୍ବକୁ ଇଂରାଜୀରେ ମ୍ୟାଙ୍ଗୋ ବୋଲି କୁହାଯାଏ। Mango, mango. ଆତକୁ ଇଂରାଜୀରେ କଷ୍ଟାର୍ଡ ଆପେଲ ବୋଲି କୁହାଯାଏ। Custard apple, custard apple, custard apple. ଅଙ୍ଗୁରକୁ ଇଂରାଜୀରେ ଗ୍ରେପ୍ସ ବୋଲି କୁହାଯାଏ। Grapes, grapes, grapes. ବରକୋଳିକୁ ଇଂରାଜୀରେ ଜୁଜୁବେ ବୋଲି କୁହାଯାଏ। ଜୁଜୁବେ, ଜୁଜୁବେ। କାଜୁକୁ ଇଂରାଜୀରେ କାସିଓ ଆପେଲ ବୋଲି କୁହାଯାଏ। Cashew apple, cashew apple. ଅମୃତଭଣ୍ଡାକୁ ଇଂରାଜୀରେ ପପାୟା ବୋଲି କୁହାଯାଏ। Papaya, papaya, papaya. ଆଖୁକୁ ଇଂରାଜୀରେ ସୁଗାର କେନ୍ ବୋଲି କୁହାଯାଏ। Sugar cane, sugar cane, sugar cane. ସେହିପରି କରମଙ୍ଗାକୁ ଇଂରାଜୀରେ କାରାମ୍ବୋଲା ବୋଲି କୁହାଯାଏ। କାରାମ୍ବୋଲା। କଞ୍ଚା କଦଳୀକୁ ଇଂରାଜୀରେ କ'ଣ କୁହାଯାଏ? କଞ୍ଚା କଦଳୀକୁ ଇଂରାଜୀରେ ପ୍ଲାଣ୍ଟେନ୍ ବୋଲି କୁହାଯାଏ। Plantain, plantain. ସେହିପରି କଇଥକୁ ଇଂରାଜୀରେ କ'ଣ କୁହାଯାଏ? କଇଥକୁ ଇଂରାଜୀରେ ଓଡ୍ ଆପେଲ ବୋଲି କୁହାଯାଏ। ଅଁଳାକୁ ଇଂରାଜୀରେ ଗୋଜବେରି ବୋଲି କୁହାଯାଏ। Gooseberry, gooseberry, gooseberry. କୋଳିକୁ plum ବୋଲି କୁହାଯାଏ। Plum, plum, plum. କମଳାକୁ ଇଂରାଜୀରେ ଅରେଞ୍ଜ ବୋଲି କୁହାଯାଏ। Orange, orange, orange. ସେଉକୁ ସେହିପରି ଇଂରାଜୀରେ ଆପେଲ ବୋଲି କୁହାଯାଏ। Apple, apple. ଲିଚୁକୁ ଇଂରାଜୀରେ ଲିଚି ବୋଲି କୁହାଯାଏ। ଲିଚି, ଲିଚି, ଲିଚି। ଲେମ୍ବୁକୁ ଇଂରାଜୀରେ ଲେମନ୍ ବୋଲି କୁହାଯାଏ। Lemon, lemon, lemon. ନାସପାତିକୁ ଇଂରାଜୀରେ ପିଅର ବୋଲି କୁହାଯାଏ। Pear, pear, pear. ପିଜୁଳିକୁ ଇଂରାଜୀରେ ଗୁଆଭା ବୋଲି କୁହାଯାଏ। Guava, guava, guava. ସପୁରୀକୁ ଇଂରାଜୀରେ ପାଇନ୍ ଆପଲ୍ ବୋଲି କୁହାଯାଏ। Pine apple, pine apple, pine apple. ସେହିପରି ଷ୍ଟ୍ରବେରୀକୁ ଇଂରାଜୀରେ ଷ୍ଟ୍ରବେରୀ ବୋଲି କୁହାଯାଏ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।